ଦିବଂଗତ ରାଜନେତା ଅରୁଣ ଦେଙ୍କ ଏକାଦଶାହ ଅବସରରେ ଗୁରୁବାର ଫିଡ଼ିଗାଁଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଠାରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଭାନୁଚରଣ ସରେନ ଏଥିରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ପରିଷଦର ସଦସ୍ୟ କମଲ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ରିଟ୍ର ପୂର୍ବତନ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ସଦର ବ୍ଲକ ଚେୟାରମ୍ୟାନ ନାରାୟଣ ପ୍ରଧାନ, ପରଖିର ପୂର୍ବତନ ସରପଞ୍ଚ ସୁବାସ ପାରମାଣିକ, ପଞ୍ଚାନନ ମାନ୍ନା, ଅଜୟ ଜେନା, ହିଡ଼ିଗାଁର ନେତା ଶତ୍ରୁଘ୍ନ ପାତ୍ର, ଭାନୁଚରଣ ସରେନ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ବକ୍ତାମାନେ ଦାଦାଙ୍କ ରାଜନୀତି ଜୀବନ ସମ୍ପର୍କରେ ଆଲୋକପାତ କରିବା ସହ ତାଙ୍କ କାର୍ଯ୍ୟକୁ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୟରାମ ମାଝୀ, ଦିତିକୃଷ୍ଣ ପାତ୍ର, ଜଗନ୍ନାଥ ବାବୁ, ସାରଗାଁ ସରପଞ୍ଚ ରବି ନାରାୟଣ ନାୟକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। 26 ବର୍ଷ ବୟସରେ ରାଜନୀତି ଆରମ୍ଭ କରି ଦାଦା ସାରା ଓଡ଼ିଶାରେ ବାଲେଶ୍ୱର ଟେକ ରଖିଥିଲେ ବୋଲି ବକ୍ତାମାନେ ଉଲ୍ଲେଖ କରିଥିଲେ। ସଭା ପ୍ରାରମ୍ଭରେ ଦାଦାଙ୍କ ଅମରାତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ କୋଭିଡ୍ ନିୟମ ପାଳନ ପୂର୍ବକ ଛାତ୍ରଛାତ୍ରୀ ଓ ବକ୍ତାମାନେ ଯୋଗ ଦେଇଥିବା ଲକ୍ଷ୍ୟ କରାଯାଇଛି। ଦାଦା ହିଁ ଏହାର ମୁଖ୍ୟ କର୍ଣ୍ଣଧାର ଥିଲେ। ଯେଉଁ ଦାଦା ଆଜି ଏଇ ଗାଁ ଗହଳିକୁ ଆପଣଙ୍କର ଏଇ ରାସ୍ତା ଆମେ ଯେଉଁ ଜାଗାରେ ବସିଅଛୁ ସେ ରାସ୍ତା ଦିନେ ଆମେ ଯଦି 15 ବର୍ଷ ତଳକୁ ଯିବା ଏଇ ରାସ୍ତାରେ ଦିନେ ଲୋକ 2 କିଲୋମିଟର 3 କିଲୋମିଟର 5 କିଲୋମିଟର ଧରି ସାଇକେଲରେ କାନ୍ଧେ କାନ୍ଧରେ ରଖି ଯିବା ଆସିବା କରିବାକୁ ପଡ଼ୁଥିଲା। ତେଣୁ ସେଇଟା ବି ଦାଦାଙ୍କର ଅବଦାନ। ଆଜି ଯେଉଁଠି ଆମେ ଯେଉଁ ଜାଗାରେ ବସିଛୁ ବା ଯେଉଁଟା ହେଉଛି ଏଇ ସ୍କୁଲର ପ୍ରାଙ୍ଗଣ, ଏଇ ସ୍କୁଲର ପ୍ରାଙ୍ଗଣ, ଏଇ ସ୍କୁଲର ଜନ୍ମ, ଏଇ ସ୍କୁଲକୁ ପାଳି ପୋଛି ବଡ଼ କରିବା, ସେଟା ବି ହେଉଛି ଆମର ଏ ମହାମାନ୍ୟ ଦାଦାଙ୍କର ଅବଦାନ, ଯିଏକି ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ସ୍କୁଲର ସଭାପତି ଭାବରେ ଥିଲେ ଏବଂ ତାଙ୍କର ମହିମା ତ କହିଲେ ସରିବ ନାହିଁ। ଯଦି ଆଜି ବାଲେଶ୍ୱର ଯେତିକି ସଂଗଠନ ଥାଏ ସେ ସଂଗଠନର 90% ସଂଗଠନର ସେ ନିଜ ଜଣେ ଜଣେ ସଭାପତି ହିସାବରେ ଆଜି ପର୍ଯ୍ୟନ୍ତ ପ୍ରତିପାଦିତ ହୋଇ ଆସୁଛନ୍ତି। ସେ ରିକ୍ସାବାଲା ସଂଘ ହଉ, ସେ ଅଟୋବାଲା ସଂଘ ହଉ, ସେ ସାଧାରଣ ଶ୍ରମିକ ସଂଘ ହଉ, ଯେକୌଣସି ସଂଘ ଯିବେ ସେ ସଂଘକୁ ସୃଷ୍ଟିକର୍ତ୍ତା ହଉଛନ୍ତି ଦାଦା ନିଜେ ଏବଂ ତାକୁ ପଡ଼ିଛି। କିନ୍ତୁ ସଂରକ୍ଷଣ ବ୍ୟବସ୍ଥାଟାକୁ ସେଇଦିନ ଠାରୁ ମୁଁ ଗୋଟିଏ କଥା କହିବି ଯେ ବିଜୁ ପଟ୍ଟନାୟକଙ୍କର ସେଇ କଥାଟାକୁ ମୋତେ ବହୁତ ପ୍ରଭାବିତ କରିଥିଲା ଏବଂ ଅରୁଣ ଦେବ ବି ମଧ୍ୟ ସେହିଭଳି ଭାବରେ ଜିଲ୍ଲା ପ୍ରଶାସନର ଯିଏ କଲେକ୍ଟର ହଉ SP ହଉ ଯଦି କେହି କିଛି ମାନେ ତାର କାର୍ଯ୍ୟ ଠିକ୍ ଭାବରେ ଲୋକଙ୍କୁ ସେବା ନ ଯୋଗାଇ ପାରିଲା, ଯଦି କେହି ସମାଲୋଚନା କରିବାର ଦକ୍ଷତା ଥିଲା ସେ ହେଉଛି ଅରୁଣ ଦେଙ୍କର ଥିଲା।